हेलो दोस्तों ମୁଁ ହେଉଛି ପ୍ରିୟଙ୍କା। ମୋର ୟୁଟ୍ୟୁବ୍ ଆଇଡ଼ି ହେଉଛି ଓଡ଼ିଆ ଝିଅ ପ୍ରିୟା। ତ ମୁଁ ଆଜି ଗୋଟେ ଆପଣଙ୍କ କଫ ଆପଣଙ୍କର ହେଇଥିବ ତ ସେ ଉପରେ ମାନେ କଫ ଯେମିତି କମିବ, କଫ ମାନେ କମିବ ନାହିଁ, ସବୁ କଫ ଆପଣଙ୍କର ବାହାରି ଆସିବ, ସେ ଉପରେ ଗୋଟେ ଭିଡ଼ିଓ ବନାଉଛି। ଆପଣଙ୍କୁ ପସନ୍ଦ ଆସିଲେ ସେୟାର କରିଦେବେ ମୋ ଭିଡ଼ିଓକୁ ଦୋସ୍ତଙ୍କ ସହ, ତାଙ୍କର ବି ହେଲ୍ପଫୁଲ୍ ହେବ। ଆଉ ଆପଣ ମୋ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ ଆଣ୍ଡ ବେଲ୍ ଆଇକନ୍ ଦବାଇକି ମୋ ଭିଡ଼ିଓକୁ ଟିକେ ସପୋର୍ଟ କରିଦିଅନ୍ତୁ, ଯେମିତିକି ମୁଁ ଭଲ ମାନେ ଭିଡ଼ିଓ ବନେଇବା ପାଇଁ ମୋତେ ହେଲ୍ପଫୁଲ୍ ହେବ। ମୁଁ ଗୋଟେ ଆଜି ଏମିତି ମାନେ ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ, ଯେମିତି କି ଆପଣଙ୍କ ମାନେ କଫ ଯେହେତୁ ଆପଣଙ୍କର ବଡ଼ିରୁ ବାହାରି ଆସିଲେ ଆପଣଙ୍କୁ ଏତେ ରିଲାକ୍ସ ଲାଗିବ। ଯେତେ ବହୁତ କଫ ଥାଏ, ମାନେ ଥଣ୍ଡା ହେଇକି କଫ ହେଇଯିବାଟା ଅଲଗା, ବଡ଼ିରେ ଯେଉଁ କଫ ମାନେ ବଢ଼ିବାଟା, ବାତ ପିତ୍ତ କଫ ଯେଉଁ ବୋଲି କହୁଛନ୍ତି, ଏଇଟା ଯେଉଁ ବିଗିଡ଼ିକି ଆପଣଙ୍କ ବଡ଼ିରେ ଯେଉଁ କଫ ବାହାରେ ମାନେ ଅଧିକ ହେଇଥିବ, ସେଇଟା ମାନେ ଯେଉଁ ବାହାରି ଆସିଲେ ବାହାରକୁ ଆପଣଙ୍କୁ ଯେମିତି ରିଲାକ୍ସ ଲାଗିବ, ମାନେ ଆପଣ ମାନେ ଏଇ ନୁସ୍ଖାଟା ଆପଣ ଆପଣେଇଲେ ହିଁ ଆପଣ ଜାଣିପାରିବେ ମାନେ କେମିତି ହେଇଥିବ। ଚାଲନ୍ତୁ ଜାଣିବା ସେ ବିଷୟରେ କ'ଣ କ'ଣ ତା ଉପରେ ଦରକାର। ମୁଁ ନେଇଛି ଦେଖନ୍ତୁ ଏମିତି ଗୋଟେ କାଚ ବୋଲ୍। ଆପଣ ଏଇଟା ଗୋଟେ କାଚ ବୋଲ୍ରେ କରିବେ, ମାନେ ମୋ ଦାଦିମା କହିବ କି ମୋ ଜେଜେମା କହିବ, ମାନେ ହନି ଖାଉଛୁ ଯେହେତୁ କାଚ ଗିନାରେ ସବୁବେଳେ ଖା, ଷ୍ଟିଲ୍ ଗିନାରେ କେବେ ବି ଖା। ମୋ ଜେଜେମା, ମୁଁ ଏଇଟା ଉପରେ ଲଜିକ୍ କିଛି ଜାଣିନି, ଫେର୍ ବି ମୋ ମା ଏମିତି କହେ, ମୁଁ ସେଇଟାକୁ ଆପଣଙ୍କୁ ବି କହିଦେଲି। ଆପଣଙ୍କୁ ଯେହେତୁ ଇଚ୍ଛା ହେବ ତ କରନ୍ତୁ, ନଚେତ୍ ନାହିଁ। ଦେଖନ୍ତୁ ଏଠି ଗୋଟେ ବ୍ଲାକ୍ ପେପର୍ ନେଇଛି, ମୋ ପାଖରେ ଏମିତି ଥିଲା, ଆପଣ କୁଟିକି ବି ନେଇପାରିବେ। ମୋର ଟେବୁଲ୍ ବ୍ଲାକ୍ ପେପର୍ଟା, ତ ଏଇଟା ହନି ବି ମୁଁ ନେଇଛି। ମୁଁ ଡାବର ହନି ୟୁଜ୍ କରୁଛି, ମୋତେ ସୁଟ୍ ଲାଗୁଛି, ମାନେ ଭଲ ଲାଗୁଛି ଡାବର ହନି। ଆପଣ ଯେଉଁ ବି ହନି ନେଇପାରିବେ, ପିଓର ହନି। ମୋତେ ଡାବର ହନି ପିଓର ଲାଗୁଛି। ଦେଖ ମୁଁ ଟେଷ୍ଟ ବି କରିଛି। ଦେଖନ୍ତୁ ଯେଉଁ ହନି ଆପଣ ଯେଉଁ ବି ହନି ନେଇପାରିବେ, ଆପଣ ପ୍ରଥମେ ମାନେ ଗରମ ପାଣି ଗ୍ଲାସ୍ ନେବେ ଟେଷ୍ଟ କରିବା ପାଇଁ। ମୁଁ ହନି ଏଇଟା କହୁଛି ଯେ ମାନେ ଗରମ ପାଣି ଯେଉଁ ଗ୍ଲାସ୍ଟାରେ ହନି ସ୍ପୁନ୍ ନେବେ, ପକାଇବେ। ସେ ଯଦି ଜଲ୍ଦି ମାନେ ସେଥିରେ ମିଶି ଯାଉଛି ତ ସେଥିରେ ସୁଗର ମିଶିଛି, ମିଲାବଟ ଅଛି ସେଥିରେ। ଯଦି ସେଟା ଡେରିରେ ମିଶୁଛି ତ ସେଥିରେ କିଛି ମିଲାବଟ ନାହିଁ। ଓକେ, ଏମିତି ଟେଷ୍ଟ କରିବେ। ଯେଉଁ ହନି ଆପଣଙ୍କୁ ସୁଟ୍ କରିବେ, ଯେଉଁ ହନି ଆପଣଙ୍କ ପାଖରେ ଇଲିଜିବୁଲ୍, ଆଉ ଆପଣଙ୍କ ପକେଟ୍କୁ ଯେଉଁ ହନି ସୁଟ୍ କରିବେ, ସେଇ ହନି ଆପଣ ଆଣିକି ୟୁଜ୍ କରିବେ। ମୁଁ ଏଇଟା ଦେଖନ୍ତୁ ଏମିତି କାଲା ମିର୍ଚ ଯେଉଁ ବ୍ଲାକ୍ ପେପର୍ ନେଇଛି, ଆପଣ ଏଇଟାକୁ ଗୋଲମରିଚ ଗୁଣ୍ଡ କହିବେ। ଏ ଗୋଲମରିଚ ଗୁଣ୍ଡ ଗୋଟେ ଏମିତି ଗୋଟେ ଅଧା ସ୍ପୁନ୍, ଯାହା ଅଳ୍ପ ଟିକେ ଏମିତି ପକାଇବେ। ମାନେ ଆପଣ ଏଇଟା ମାନେ ରଖିବେନି, ଯେତିକି ଆପଣ ଖାଇବେ। ମୋତେ ଅଧା ସ୍ପୁନ୍ ଗୋଟେ କଥାରେ ଅଧା ସ୍ପୁନ୍ ନେବେ। କହୁଛନ୍ତି ଏଇଟା ମାନେ ଦେହ ଗରମ କରିବ। ବ୍ଲାକ୍ ପେପର୍ଟା ଆକ୍ଚୁଆଲି ଗରମ କହୁଛନ୍ତି, ବଟ୍ ଆପଣ ଯେଉଁ ଗରମଟା ମାନେ ଦେହକୁ ବାଜିଲେ ହିଁ ଆପଣ ମାନେ ଠିକ୍ରେ ଆପଣଙ୍କ କଫଟା ବାହାରିବ। ଥଣ୍ଡା ଯେଉଁ ହେଇଥିବା କଫ ବା ଦେହର ଯେଉଁ ଅଧିକ କଫ, ସେ କଫ ଏଇଟାରେ ମୁଁ ଆପଣେଇଛି, ଏଇଟା ମୁଁ ଖାଇଛି। ଏଇଟା ଗୋଟେ, ଆଉ ଗୋଟେ ଅଦରକ ପାଉଡ଼ର ଗୋଟେ, ମାନେ ଯେଉଁ ଆମେ ଅଦାକୁ ଶୁଖେଇକି ଯେଉଁ ପାଉଡ଼ର ମୁଁ ବନାଉଛି, ଆପଣ ଯଦି କହିବେ କମେଣ୍ଟ କରିବେ, ମୁଁ ସେଇ ଅଦରକର ପାଉଡ଼ର ବି ଆପଣଙ୍କୁ ବନେଇକି ଦେଖେଇବି। ସେଇଟା ବି ଭଲ କାମ କରୁଛି। ଆଉ ଗୋଟେ ଗୁଡ଼ ବି ଖାଇଲେ ବି ଭଲ କାମ କରୁଛି। ମୁଁ ଖାଇଛି ଗୁଡ଼, ବହୁତ ମାନେ ଜାଣିଛି। ଗୁଡ଼ ବି ଆପଣ ଖାଇପାରିବେ। ମୋ ପାଖରେ ବି ଗୁଡ଼ ନାହିଁ, ନହେଲେ ସେଇଟା ବି ଆପଣଙ୍କୁ କେମିତି ଖାଇବେ ଆପଣ ମୁଁ କହିଦେଇଥାନ୍ତି। ଆଉ ଏଇଟା ହନିରୁ ଗୋଟେ ଫୁଲ୍ ସାଇଡ଼୍ ହାଫ୍ ଚାମଚ, ଆଉ ଗୋଟେ ଏଇଟା ଫୁଲ୍ ଚାମଚ, ଆଉ ଗୋଟେ ହାଫ୍ ଚାମଚ, ମାନେ 1.5 ଚାମଚ ହନିକୁ ହନିକି ଫୁଲ୍ ଅଧିକ ମିଶାଇ ଦେବେ। ଦେଖନ୍ତୁ ମୋର ଏତିକି ହେଇଛି ବ୍ଲାକ୍ ପେପର୍।
ଏତିକି ବ୍ଲାକ୍ ପେପରରେ 1.5 ସ୍ପୁନ୍ ହନି ମିଶାଇବେ, ଅଧିକ ଟିକେ ହନି ମିଶାଇବେ। ଆପଣ ହନି ଖାଲିରେ ବି ଖାଇଲେ ଆପଣଙ୍କ ଦେହକୁ ବହୁତ ବେନିଫିଟ୍ କରିବ, ଜାଣିଛନ୍ତି ନା। ଖାଲି ହନି, ଏଇଟା ବି ହନିଟା ଖାଲିରେ ବି ଖାଆନ୍ତୁ ତ ବହୁତ ବେନିଫିଟ୍ କରିବ। ଦେଖନ୍ତୁ ମୁଁ ଏଥିରେ ହନି ମିଶାଇଲି, ଇଏ ଦେଖନ୍ତୁ ଏମିତି ଗୋଟେ ପେଷ୍ଟ ବନୁଛି, ଦେଖୁଛନ୍ତି ନା। ମୁଁ ଏଥିରେ ଗୋଟେ ଫୁଲ୍ ସ୍ପୁନ୍ ହନି ନେଇଛି। ସରି, ମୁଁ ଏଠି ଗୋଟେ କହିଥିଲି 1.5 ସ୍ପୁନ୍, ଏଇଟା ଫୁଲ୍ ମାନେ ଗୋଟେ ଫୁଲ୍ ସ୍ପୁନ୍ ନେଇଯିବାରୁ ଏଇଟା ଗୋଟେ ଅଧା, ମୁଁ ପୁରା ମାନେ ବ୍ଲାକ୍ ପେପରଟା ବି ପୁରା ଅଧା ସ୍ପୁନ୍ ନେଇନଥିଲି, ଟିକେ କମେଇ ନେଇଥିଲି, ଏଇଟା ଏମିତି ନେଇଛି। ଦେଖନ୍ତୁ ଏଇଟା ଗୋଟେ ପେଷ୍ଟ ହେଲା। ଆଉ ଗୋଟେ ମାନେ କଫ ମାନେ ବାହାରିବ, ଆପଣ ଜାଣିଛନ୍ତି ଶୁଣ୍ଠି ପିପୁଲି, ଶୁଣ୍ଠି ମାନେ ତ ଏଇଟା ଆମର ଅଦ୍ରକ ମାନେ ଖାଇଲେ କାମ କରିବ। ଆଉ ଗୋଟେ ଆପଣ ଜାଣିଛନ୍ତି ଯେଉଁ ପିପିଲି, ସେ ପିପିଲି ମାନେ ବ୍ଲାକ୍ ପେପର ଟାଇପ୍ର, ଏଇ ଛୋଟ ବ୍ଲାକ୍ ପେପର ଗୋଟେ ମାନେ ଏମିତି ଲମ୍ବା ଲମ୍ବା ବ୍ଲାକ୍ ପେପର ଥାଏ, ସେଟା ମୋ ପାଖରେ ନାହିଁ। ମୁଁ ସେଇଟା ଖାଉଛି, ମୋ ମମି ସେଇଟା ମୋତେ ଗୁଣ୍ଡ କରିକି ଦିଏ। ଆକ୍ଚୁଆଲି ମୁଁ ସରି, ମୋତେ ବି ଥଣ୍ଡା ପ୍ରବଳ ହେଇଛି, ତ ମୁଁ ସେଥିଲାଗି ଏଠି ଦେହ ବି ମୋର ଖରାପ ଅଛି। ଦେଖନ୍ତୁ ଏଇଟା ଏମିତି, ଦେଖନ୍ତୁ ଏଇଟା ଏମିତି ପେଷ୍ଟ ହେଲା। ଶୁଣ୍ଠି ଯେଉଁ ଆପଣ କହୁଛନ୍ତି, ସେ ମାନେ ଆମ ଓଡ଼ିଶାରେ ଲୋକମାନେ ବହୁତ ଭଲସେ ଜାଣିଥିବେ ଶୁଣ୍ଠି କଥା। ଦେଖନ୍ତୁ ଏଇଟା ଯେଉଁ ଆପଣଙ୍କର ହେଇଛି ନା, ଏମିତି ଦେଖନ୍ତୁ ଏଇଟା ବି ସେଇ ପ୍ରକାର ରହିବେ। ଏମିତି ଇଏ କଲେ ସେଇଟା ଆପଣ ହାତରେ ଟିକେ ଏମିତି ପାପୁଲିରେ, ସେ ବେଶୀ ନାହିଁ, ଏଇଟା ବ୍ଲାକ୍ ପେପରଟା ହିଁ ଟିକେ ଅଧିକ ନେଇକି ଖାଇବେ। ଆଉ ଶୁଣ୍ଠିଟା ଗୋଟେ ମାନେ ପିଞ୍ଚିରେ ଗୋଟେ ମାନେ ଅଧା ସ୍ପୁନ୍ ବି ନାହିଁ, ଏମିତି ଏଠି ଥୋଡ଼ାସା ହନି ନେଇକି ମାନେ ମହୁ ନେଇକି ହାତରେ ପକାଇ ଦେଇକି ସେଟା ମିକ୍ସ କରିକି ଚାଟିଦେବେ। ସେଟା ମୋ ମମି ଏମିତି କରାଇ ମୋତେ, ମୁଁ ଜାଣିଛି। ସେ ମୋତେ ଟିକେ ଅଧିକ କଫ ଆଉ ଅଧିକ ଥଣ୍ଡା ରହିଥାଏ ତ ମମି ମୋତେ ସେଇଟା ଦେଇଥାଏ, ଏଇଟା ବି ଖାଇବାକୁ କହିଥାଏ। ଏମିତି କାଚ ଗିନାରେ ମୋ ମା ମୋର ଘାଣ୍ଟିକି ଆଣିକି ପାଟିରେ ମୋର ପକାଇ ଦେଇକି ମୁଁ ଢୋକି ଦିଏ ଏଇଟାକୁ। ରାଗ ଲାଗିବ ଟିକେ ଖାଇଲେ। ଦେଖନ୍ତୁ ଆପଣ ଏମିତି କରନ୍ତୁ ଏଇଟାକୁ, ଓକେ। ଏଇଟା ଆପଣଙ୍କର ଏମିତି ବ୍ଲାକ୍ ପେପର ଆଣିକି, ବ୍ଲାକ୍ ପେପର ଆପଣ ଥିବ ବି ଆପଣଙ୍କର ଗୋଲମରିଚ ଗୁଣ୍ଡ, ଗୋଲମରିଚ ଥିବ, ତାକୁ କୁଟି ଦେଇକି ମାନେ ଏଇଠି ଦରଦରା କୁଟିବେ। ଏମିତି ଖାଇଲେ ଅଧିକ ରାଗ ଲାଗେ। ଦରଦରା ତ ଖାଇବେ, ସେଇଟା ବି ଭଲ ଦେହକୁ। ହେଲା କି ମାନେ ଆପଣ ଏମିତି କରିକି ଖାଇବେ। ତାପରେ ଦେଖନ୍ତୁ ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି, ଆପଣ କୌଣସି ଭୁଲ ରହିଲେ ମୋତେ କ୍ଷମା କରିଦେବେ। ଆପଣ ମାନେ ଯାହାର ଅଧିକ କଫ ଥିବ ସେ ଗୁଡ଼ ବି ଖାଆନ୍ତୁ, ବହୁତ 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 ଭଲ କାମ କରୁଛି। ଗୁଡ଼ ଚୁନା କରିକି ଖାଇବେ। ମୋ ବାବାଙ୍କର ତ ଆଦତ ଅଛି ମାନେ ଖାଲି ଗୁଡ଼ ଖାଇବାର, ଆଉ ମୋର ବି ଆଦତ, ମୁଁ ଖାଲି ଗୁଡ଼ ଖାଇଦିଏ। ଆପଣ କେଉଁ ଟାଇପ୍ର ଦେଖନ୍ତୁ ତ ମାନେ ଯେଉଁଥିରେ ଆପଣ ଚିନି ୟୁଜ୍ କରୁଛନ୍ତି, ଚିନି ମାନେ ଚିନି ବିଲକୁଲ ୟୁଜ୍ କରନ୍ତୁ ନାହିଁ, ଗୁଡ଼ ୟୁଜ୍ କରନ୍ତୁ। ଚିନି ବିଲକୁଲ ବି ୟୁଜ୍ କରନ୍ତୁନି। ମୁଁ କହୁଛି ଆପଣଙ୍କୁ, ମାନେ ଯେକୌଣସି ଜିନିଷରେ ଆପଣ ଗୁଡ଼ଟା ୟୁଜ୍ କଲେ ବ୍ଲାକ୍ ହେଇଯାଏ, କହୁଛନ୍ତି ବ୍ଲାକ୍ ବ୍ଲାକ୍ ଦେଖାଯାଏ। ଆଖିକୁ ଯେଉଁ ଜିନିଷ ସୁନ୍ଦର ନାହିଁ, ଆପଣଙ୍କ ଦେହକୁ ସେଇ ଜିନିଷ ମାନେ ଭଲ ମାନେ ଖାଇବାକୁ ଭଲ ଦେହକୁ, ଆପଣଙ୍କ ଦେହକୁ ସିନା ଭଲ ଲାଗିବ, ବଟ୍ ପାଟିକି ପିତା ଲାଗିବ, ମାନେ ଖରାପ ଲାଗିବ, ଆଖିକି ଭଲ ଦେଖାଯିବନି। ଏଇ ଜିନିଷ ଗୁଡ଼ାକ ହିଁ ଦେହକୁ ଆମର ଭଲ ଥାଏ। ଆପଣ ଦେଖନ୍ତୁ, ସତ କଥା ହିଁ କହୁଛି, ଓକେ। ଚାଲନ୍ତୁ ମୁଁ ଆପଣଙ୍କୁ ମାନେ ଏମିତି ଦୋସ୍ତ ହିସାବରେ କଥା ହେଇଯାଉଛି। ଆପଣମାନେ ମୋ ଭିଡ଼ିଓକୁ ଟିକେ ହେଲ୍ପ କରିଦିଅନ୍ତୁ। ମୁଁ ଭଲ ଭଲ ଭିଡ଼ିଓ ବନେଇବି। ମୁଁ ଆପଣଙ୍କୁ କହୁଛି, ମୁଁ ନୂଆ ଏବେ ସବସ୍କ୍ରାଇବ୍, ମୁଁ ଗୋଟେ ନୂଆ ୟୁଟ୍ୟୁବର୍। ମୋ ଭିଡ଼ିଓକୁ ଟିକେ ଭଲସେ ସବସ୍କ୍ରାଇବ୍ କରିଦେବେ, ୟାଦ୍ କରିକି ମାନେ ମନେ କରିକି। ଆଉ କ'ଣ କହିବି, ଜାଣିନି ବି ମାନେ କେମିତି ବି ଏବେ ଫାଷ୍ଟ ଭିଡ଼ିଓ ବନାଉଛି। ମୋ ଭିଡ଼ିଓରେ ରଙ୍ଗୋଲି ଭିଡ଼ିଓ ମୁଁ ବନେଇଛି। ତ ଦେଖନ୍ତୁ, ସମସ୍ତେ ଭିଡ଼ିଓ ବନାଉଥିଲେ, ମୋତେ ବି ୟୁଟ୍ୟୁବ୍ ବନେଇବାକୁ ଇଚ୍ଛା ହେଲା, ମୁଁ ବନେଇଦେଲି। କେମିତି ବନାଯାଏ, କ'ଣ କରାଯାଏ, ମୋତେ କିଛି ବି ଜଣା ନାହିଁ। ତ ଏମିତି ବନେଇ ଦେଖିବା କ'ଣ ହେଉଛି। ତ ଦେଖନ୍ତୁ, ଏଇଟା ଏମିତି ବସିଯାଉଛି, ଦେଖନ୍ତୁ
ଏଇଟା ଏମିତି ବସିବେ ଘରେ ପୁରା ଘାଣ୍ଟିକି ଟିକେ ରଖିଦେବେ। ଏଇଟା ରଖିବେନି, ଯାହା ବନେଇଥିବେ ଆପଣ ତାହା ଖାଇଦେବେ ଫଟାଫଟ। ଓକେ, ଏଇଟା ଦୁଇଥର ବନେଇ 2 ସ୍ପୁନ୍ ହେବ, 2ଥରରେ ଖାଇଦେବେ ଏତିକି। ଓକେ, ଖାଇଲେ ବଢ଼ିଆ। ଆଉ ତା ଉପରେ ଗରମ ପାଣି କି ଥଣ୍ଡା ପାଣି ଯାହା ବି ପିଇଦେବେ। ଆପଣଙ୍କ ବିଲିଭ୍ କରିବେନି, ଆପଣଙ୍କ କଫ ଏମିତି ବାହାରିବ। ଆଉ ଇଏ ବହୁତ କଫ ବାହାରିବ ଆପଣଙ୍କ। ଆଉ ସେଇ ଗୋଡ଼ ଆଉ ଗୋଟେ ଜିନିଷ ଅଛି ପାନମହୁରି, ସେଇଟା ବି ଆମେ ଖାଇଲା ପରେ ଯାହାର ଡାଇଜେସନ୍ ହେଉନଥିବ, ମୁଁ ସେଇଟା ଡାଇଜେସନ୍ ଉପରେ ବି ଗୋଟେ ଭିଡ଼ିଓ ବନେଇବି। ଡାଇଜେସନ୍ ନ ହେଉଥିବ ଯଦି ବି ସେଇଟା ପାନମହୁରି ଖାଇଲେ ଅଧିକ ଭଲସେ ଡାଇଜେସନ୍ ଆଉ କଫ ମଧ୍ୟ ଭଲସେ ବାହାରିଯିବ ଆପଣଙ୍କର ଦେହରୁ। ଓକେ, ଆଜିର ଭିଡ଼ିଓ ହେଉଛି ଏତିକି। ମୋ ଭିଡ଼ିଓକୁ ଭଲ ଲାଗିଲେ ଟିକେ ସବସ୍କ୍ରାଇବ୍ କରିଦେବେ। ଲାଇକ୍ ଇଏ ତ ମୁଁ କହିସାରିଛି ଆରମ୍ଭରୁ, ଫେର୍ ସେ ମୁଁ କହିଦେଉଛି। ଚାଲନ୍ତୁ, ଏତିକି